ଟିଟଲାଗଡ଼ ସହରରେ ପ୍ରେମାନଠୁ ଆରମ୍ଭ କରିକି ଅନୁଭବ ପର୍ଯ୍ୟନ୍ତ ସମସ୍ତ କଳାକାର ଠୁଳ ହେଇଛନ୍ତି। ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ସମସ୍ତ କଳାକାର ଆଜି ଟିଟଲାଗଡ଼ ସହରରେ। କାରଣ ଗୋଟେ ମାତ୍ର ଉଦ୍ଦେଶ୍ୟ, ହ୍ୟୁମାନ ସାଗରକୁ କଳାକାରମାନଙ୍କ ତରଫରୁ ଦିଆଯିବ ଏକ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। 1990 ମସିହା ଟିଟଲାଗଡ଼ ସହରର ସାଗର ପରିବାରରେ ଜନ୍ମଗ୍ରହଣ କରିଥିଲେ ହ୍ୟୁମାନ ସାଗର। ମା ଶେଫାଳି ସୁନା ଜଣେ ଶିକ୍ଷୟିତ୍ରୀ ଥିଲେ, କିନ୍ତୁ ପରିବାରରେ ଥିଲା ଗୋଟେ ସଙ୍ଗୀତର ମାହୋଲ। ବାପା ମା ଭଲ ଗୀତ ଗାଉଥିବା ବେଲେ ହ୍ୟୁମାନଙ୍କର ଜେଜେ ବଢ଼ିଆ ଗୋଟେ କମ୍ପୋଜର ଥିଲେ। ସେମାନେ ନିଜେ ନିଜେ ଲୋକାଲ ବିଭିନ୍ନ ଜାଗାରେ ଗୀତ କମ୍ପୋଜ କରି ଗୀତ ଗାଉ ମଧ୍ୟ ଥିଲେ। ହ୍ୟୁମାନ ସାଗର ପ୍ରାଥମିକ ବିଦ୍ୟାଳୟ ଏବଂ ନିଜର ସ୍କୁଲ ଶିକ୍ଷା ଟିଟଲାଗଡ଼ ସାରିବା ପରେ ଟିଟଲାଗଡ଼ DAV କଲେଜରେ ନିଜର କଲେଜ କ୍ୟାରିୟର ପାଠପଢ଼ା ସେଇଠି ସାରିଥିଲେ। ପାଠପଢ଼ା ସରିବା ପରେ ହ୍ୟୁମାନ ସାଗର ନିଜର 10 ଜଣ ସାଙ୍ଗକୁ ନେଇକି ଗୋଟେ ତାଙ୍କର ବ୍ୟାଣ୍ଡ ତିଆରି କରିଥିଲେ, ଯେଉଁଥିରେ ସେମାନେ ନିଜେ ଗୋଟେ ଗୀତ ଗାଉଥିଲେ, ବାଦ୍ୟ କରୁଥିଲେ, ନିଜେ ଗୀତ କମ୍ପୋଜ କରୁଥିଲେ ଏବଂ ପରିବେଷଣ ମଧ୍ୟ କରୁଥିଲେ। ପ୍ରଥମେ ହ୍ୟୁମାନ ସାଗର ଖ୍ରୀଷ୍ଟିଆନ ଧର୍ମୀୟ ଗୀତ ଗୁଡ଼ିକ ଗାଉଥିଲେ, ଗୀତ ଗୁଡ଼ିକ ରେକର୍ଡ଼ିଂ ମଧ୍ୟ କରୁଥିଲେ। ପରେ ଓଡ଼ିଶା ଟେଲିଭିଜନରେ ଗୋଟେ ସଙ୍ଗୀତ କାର୍ଯ୍ୟକ୍ରମରେ ସେ କମ୍ପିଟିସନରେ ଯୋଗ ଦେଇଥିଲେ ଏବଂ ବିଜୟୀ ହେଉଥିଲେ। ତାପରେ ହ୍ୟୁମାନ ସାଗର ଓଲିଉଡ଼ର ବିଭିନ୍ନ ଗୀତ ଗୁଡ଼ିକ ଗାଇଥିଲେ ଏବଂ ଲୋକଙ୍କର ପ୍ରିୟ ଭାଜନ ହେଇଥିଲେ। ହ୍ୟୁମାନ ସାଗର ଯେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସିଥିଲେ, ସେହି ସମୟରେ ଓଡ଼ିଆ ଇଣ୍ଡଷ୍ଟ୍ରି ବଲିଉଡ଼ର କଳାକାରମାନଙ୍କୁ ଆମଦାନୀ କରିବା ବନ୍ଦ କରିଦେଇଥିଲା। କାରଣ ଯେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସୋନୁ ନିଗମଠୁ ଆରମ୍ଭ କରିକି କୁମାର ସାନୁଙ୍କୁ ଅଣାଯାଉଥିଲା ବିଭିନ୍ନ ଗୀତ ଗାଇବା ପାଇଁ, ସେହି ସମୟରେ ହ୍ୟୁମାନ ସାଗରଙ୍କର କଣ୍ଠ ଏତେ ସୁନ୍ଦର ଏବଂ ସବୁ ପ୍ରକାର ଗୀତ ଗାଇବାରେ ନିପୁଣ ଥିଲା, ଯାହାଫଳରେ ହ୍ୟୁମାନ ସାଗର ଏକା ସମସ୍ତଙ୍କର ଅଭାବ ପୂରଣ କରିପାରୁଥିଲେ। ଯଦି ଆମେ କହିବା ହ୍ୟୁମାନ ସାଗରଙ୍କର ଯେତେବେଳେ ଓଲିଉଡ଼କୁ ଆସିଥିଲେ, ଆମଦାନୀ କଳାକାର ବନ୍ଦ ହୋଇଯାଇଥିଲେ। ହ୍ୟୁମାନ ସାଗର ବିଭିନ୍ନ ପ୍ରକାର ଗୀତ ଗାଇଛନ୍ତି, ସେ ଗଜଲ ମଧ୍ୟ ଗାଇଛନ୍ତି, ସେ ରୋମାଣ୍ଟିକ ସଙ୍ଗ ଗାଇଛନ୍ତି, ଦୁଃଖ ଗୀତ ଗାଇଛନ୍ତି, ବିଭିନ୍ନ ପ୍ରକାର ସେ ଗୀତ ଗାଇଛନ୍ତି ଏବଂ ତାଙ୍କର ଗୀତ ଏମିତି ଥିଲା, ଛୋଟରୁ ବଡ଼ ସମସ୍ତେ ଭଲ ପାଉଥିଲେ ହ୍ୟୁମାନ ସାଗରଙ୍କର କଣ୍ଠକୁ ଶୁଣିବା ପାଇଁ। ହ୍ୟୁମାନ ସାଗରଙ୍କର ମୃତ୍ୟୁ ପରେ ଏହା ପରିଲକ୍ଷିତ ହୁଏ ଯେ କିଭଳି ଭାବେ ଲୋକ ତାଙ୍କୁ ଭଲ ପାଉଥିଲେ। କାରଣ ସହରରୁ ଗ୍ରାମ, ସାରା ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ହ୍ୟୁମାନ ସାଗର ପାଇଁ ଲୋକ ପ୍ରେ କରିଥିଲେ। ବହୁତ ଦିନ ପର୍ଯ୍ୟନ୍ତ ଲୋକେ ତାଙ୍କ ମୃତ୍ୟୁକୁ ନେଇକି ତାର ଯାଞ୍ଚ ହେଉ ବୋଲି ଡିମାଣ୍ଡ ମଧ୍ୟ କରିଥିଲେ। ହ୍ୟୁମାନ ସାଗରଙ୍କ ଯେତେବେଳେ ମୃତ୍ୟୁ ହୋଇଥିଲା, ଏମ୍ସରେ ସେ ଚିକିତ୍ସିତ ହେଉଥିବା ସମୟରେ ତାଙ୍କର ମୃତ୍ୟୁବରଣ ହୋଇଥିଲା ଏବଂ ମୃତ୍ୟୁ ପରେ ତାଙ୍କ ମା ଶେଫାଳି ସୁନା ତାଙ୍କର ମ୍ୟାନେଜର ଏବଂ ଆଉ କିଛି ଜଣ ଉପରେ ଆରୋପ ଲଗେଇଥିଲେ ଯେ ସେ ହ୍ୟୁମାନ ସାଗରକୁ ସେମାନେ ଜୋର ଜବରଦସ୍ତ ଗୀତ ଗାଉଥିଲେ। ତାଙ୍କ ଶରୀର ଅସୁସ୍ଥ ଥିବା ସତ୍ତ୍ୱେ ତାଙ୍କୁ ନେଇକି ବିଭିନ୍ନ ଷ୍ଟେଜ ପ୍ରୋଗ୍ରାମ ମାନ କରାଉଥିଲେ ବୋଲିକି। ଏହାକୁ ନେଇକି ସେ ପ୍ରଥମେ ଯାଞ୍ଚ ମଧ୍ୟ ଦାବି କରିଥିଲେ, କିନ୍ତୁ କୌଣସି ସୁଫଳ ହୋଇନଥିଲା। ହ୍ୟୁମାନ ସାଗର ଯେଉଁ ପ୍ରଶଂସକ ମାନେ ବା ହ୍ୟୁମାନ ସାଗରଙ୍କର ଫ୍ୟାନ୍ ମାନେ ମଧ୍ୟ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇକି ଯାଞ୍ଚ କରାଯାଉ, ହ୍ୟୁମାନ ସାଗର ଯେଉଁ ଗୀତ ଗାଉଥିଲେ ଏବଂ ପାରିଶ୍ରମିକ ପାଉଥିଲେ କାହା ପାଖକୁ ସେ ଟଙ୍କା ଯାଉଥିଲା, ଏହାକୁ ନେଇ ମଧ୍ୟ ଯାଞ୍ଚ କରାଯାଉ ବୋଲି ସେମାନେ ବାରମ୍ବାର ଦାବି କରୁଥିଲେ। ଆଜି ଟିଟଲାଗଡ଼ ସହରରେ ସମ୍ବଲପୁରୀ କଳାକାର କୁହନ୍ତୁ, କଟକର ବିଭିନ୍ନ ସଙ୍ଗୀତ ନିର୍ଦ୍ଦେଶକ, ସଙ୍ଗୀତ ଗାଉଥିବା କଣ୍ଠଶିଳ୍ପୀ ମାନେ, ଅନୁଭବ ମହାନ୍ତି ଭଳି କଳାକାର ମାନେ ସମସ୍ତେ ଏକଜୁଟ ହୋଇଛନ୍ତି। କାରଣ ଗୀତ ମାଧ୍ୟମରେ ହ୍ୟୁମାନ ସାଗରକୁ ଗୋଟେ ଟ୍ରିବ୍ୟୁଟ୍ ଦିଆଯିବ, ସମସ୍ତଙ୍କ ତରଫରୁ ଗୋଟେ ଶ୍ରଦ୍ଧାଞ୍ଜଳି ଦିଆଯିବ। ପ୍ରଥମେ ସମସ୍ତେ ଆସିକି ହ୍ୟୁମାନ ସାଗରଙ୍କର କବରଠାରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ତାପରେ ଟିଟଲାଗଡ଼ ହାଇସ୍କୁଲ ପଡ଼ିଆରେ ସନ୍ଧ୍ୟାରେ କାର୍ଯ୍ୟକ୍ରମ ହେବ, ଯେଉଁ କାର୍ଯ୍ୟକ୍ରମରେ ବିଭିନ୍ନ କଳାକାର ମାନେ ହ୍ୟୁମାନ ସାଗରଙ୍କର ଗାଇଥିବା ଗୀତ ଗାଇକି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବା କଥା। ଆଜି ସକାଳୁ ଅନୁଭବ ମହାନ୍ତି ଟିଟଲାଗଡ଼ଠାରେ ପହଞ୍ଚିଥିଲେ ଏବଂ ହ୍ୟୁମାନ ସାଗରଙ୍କର ଘରକୁ ଯାଇଥିଲେ, ତାଙ୍କ ମା ସହିତ ଦେଖା କରିଥିଲେ, ମା ସହିତ କଥାବାର୍ତ୍ତା କରିଥିଲେ ଏବଂ ସେ ମିଡ଼ିଆ ଆଗରେ କହିଥିଲେ ଯେ ହ୍ୟୁମାନ ସାଗରଙ୍କ ମା ଅନୁଭବ ମଧ୍ୟ ତାଙ୍କୁ ମା ଭଳିଆ ଦେଖନ୍ତି। ଏଥିରୁ ଜଣା ପଡ଼ିଯାଉଛି ଯେ ଯେତିକି ଆଜିର ଯେଉଁ ଭିଡ଼, ଆଜିର ଯେଉଁ ସମାବେଶ ହ୍ୟୁମାନ ସାଗରକୁ କେତେ ପରିମାଣରେ ସାରା ଓଡ଼ିଶା ଭଲ ପାଉଥିଲା। ତାଙ୍କ କଣ୍ଠକୁ କିଭଳି ଭାବେ ଲୋକ ଭୁଲି ପାରୁନାହାନ୍ତି।
जहाँ को लेकिन ओडिशा इतिहास रे एभली होई नथिबा बेले आज टिटलागढ़ गोटे एते बड़ कार्यक्रम करा जाउछि जने कलाकार पई समस्ते एकजुट होइछन्ते समस्ते तांको पई कार्यक्रम करबा पई अंटा भिड़ी छन्ते निश्चित भाव रे आम तरफ मध्य ह्यूमन सागर को बहुत बहुत श्रद्धांजलि।